ସାଇ ରେ ଆଜି ବଢିଆ ପବନ ଅଛି ଗାଲପାଡା କରିବା ନା ସାଇ? ହଁ ଚାଲ ନା ଗାଲପାଡା ଅଛି। ହଁ ଶାନ୍ତି କରିବା ନା ବଟି କରିବା ରେ ବଟି କରିବା ଚାଲୁନ ଆଜି ଗୋଟେ ଶାନ୍ତି କରିଦବା କାଲି ଗୋଟେ ବଡ କରିଦବା ସାମାନ ଆଉ ଚେଷ୍ଟା କରିବା ବୁଢିଆ ତ ମତେ ଲାଗିବ ରେ ଏଠି ମରିଗଲା ଟିକେ ରେ ହେଇଗଲା ତ ଆଉ तू सब लगी पूरा इन लगी ईद लगी ना दोनों ईद लगी हाँ रे इन लगुच रे मो समस्या कर लाज लगे तारा मत माड़ खाली तू माड़ खा।